ସମସ୍ତେ ନିସ୍ତବ୍ଧ ଆଉ ନିର୍ବାକ୍। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ଗାଁ, କାହାରି ମୁହଁରେ କଥା ନାହିଁ। ଭେଣ୍ଡିଆ ପୁଅକୁ ହରାଇ ପୁରା ପରିବାର ପାଗଳ ହୋଇଯାଇଛି। ଆମେ କହୁଛୁ ଦାନଗତି ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତର ଅସନବାଳି ଗାଁର ବିଦ୍ୟାଧର ବେହେରାଙ୍କ କଥା। ରବିବାର ସକାଳୁ ସକାଳୁ ଏଭଳି ଏକ ଦୁଃଖଦ ଖବର ସମସ୍ତଙ୍କୁ ତାଜୁବ କରିଦେଇଥିଲା। ଭେଣ୍ଡିଆ ପୁଅ ବିଦୁକୁ ହରାଇ ପୁରା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥାଏ। ନଗର ସମୟରେ ଗାଁର କିଛି ଯୁବକଙ୍କ ସହ ବିଦୁର ହେଲା କଥା କଟାକଟି, ଏପରିକି ଧକ୍କା ମରାମରି ଯାହା ବି କଥା କଲା। ଆଉ ସଦ୍ୟ ନିର୍ବାଚନ ପରେ ଗାଁରେ ଏ ବର୍ଷ ଅଷ୍ଟପ୍ରହରୀ ବିଦ୍ୟାଧର ପାଇଁ ବୋଧହୁଏ ଥିଲା ଶେଷ ଅଷ୍ଟପ୍ରହରୀ। ନଗର ସରିଲା ହେଲେ ରାତିରେ ଆଉ ବିଦୁ ଘରକୁ ଫେରିଲା ନାହିଁ। ପୁଅ ଘରକୁ ନ ଫେରିବାରୁ ବାପା ବେଣୁଧର ଆଉ ମା ପାରା ଭାଇ ନବଘନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜି ନିରାଶ ହେଲେ। ରାତି ପାହିଲେ ହୋଲି, ହେଲେ ଭେଣ୍ଡିଆ ପୁଅକୁ ନ ପାଇ ଘରେ ଖିଆପିଆ ସବୁ ବନ୍ଦ ହୋଇଗଲା। ଅବିବାହିତ ଯୁବକ ବିଦ୍ୟାଧର ପାଖ କଳିଙ୍ଗନଗର ଶିଳ୍ପାଞ୍ଚଳର ଦୀନବନ୍ଧୁ ଷ୍ଟିଲ୍ କାରଖାନାରେ ଅନ୍ଲୋଡିଂ ଶ୍ରମିକ ଭାବେ କାମ କରେ। ଶନିବାର ଦିନ ନିଖୋଜ ଖବର ଦେଲେ ପାଖ ଜଖପୁରା ଥାନାରେ। ଆଉ ଦୁର୍ଭାଗ୍ୟର କଥା, ରବିବାର ସକାଳୁ ଗାଁର ଏକ ଜଣକ କୂଅରେ ତାର ମୃତ ଶରୀର ଭାସୁଥିବାର ଗାଁ ଲୋକେ ଦେଖିବାକୁ ପାଇଲେ। ମୃତ ଶରୀରକୁ ଦାନଗତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଆଉ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଆମେ ସଦ୍ୟ କରୁଛୁ, ପୁଅର ଛେକର ହେଇଛି, ମାଡ଼ ଛାତି ମାଡ଼ ହେଇଛି, କର୍ଣ୍ଣମୂଳି ଫାଟିଛି। ଆମ ପୁଅଟା କ'ଣ ଯାଇକି ଡେଇଁକି ପଡ଼ିକି ମରିଯାଉଥିଲା, ମନକୁ ମନକୁ ଛାତି ଫାଟି ଛେକର ହେଇଛି, କର୍ଣ୍ଣମୂଳିରୁ ମାଉଁସ ନାହିଁ ତ, ପାଟି ଫାଟି ଖଣ୍ଡିଆ ମଣ୍ଡିଆ ହେଇଛି। ଆମ ପୁଅ କ'ଣ ମନକୁ ଖଣ୍ଡିଆ ହେଇକି ମରୁଥିଲା, ତମେ ଆପଣ କ'ଣ କରୁଛ କୁହ। ତମେ ନ୍ୟାୟ ଆମର ଦରକାର, ଆମେ ଜାଣିବୁ ନା, ଆମର ଯିଏ ଶାସ୍ତି ଦରକାର, ଆମ ଯିଏ ମାରିଛି ତାଙ୍କୁ ଶାସ୍ତି ଦରକାର। ନାଇଁ, ତାଙ୍କର ଯେଉଁ ଅଷ୍ଟପ୍ରହରୀ ଲାଷ୍ଟ ରାତି ଦିନ ଯେଉଁ ଅଧିବେଶନ ହେଲା, ସେଇଦିନ ସେମାନେ ଫୋନ୍ କରିଥିଲେ, ମୋତେ ବି ଫୋନ୍ କରିଥିଲେ, କହିଲେ ତା ପରଦିନ ଫୋନ୍ କରିଥିଲେ, କହିଲେ ଆମ ସେ ଯେଉଁ ଚୁଇଁକି ଆମେ ପାଉନୁ, ଏମିତି ଏମିତି ଖୋଜାଖୋଜି କଲେ। ଖୋଜାଖୋଜି କରିବା ଦ୍ୱାରା ମୁଁ କହିଲି ଆପଣ ଯାଇକି ଥାନାରେ ଗୋଟେ ମିସିଂ ମାନେ ଅଭିଯୋଗ କରିଦିଅନ୍ତୁ, ଏମିତି ପିଲା ପାଉନୁ ବୋଲି। ତା'ପରେ ଆଜି ତ ଦେଖିଲା ବେଳକୁ ସକାଳୁ ଫୋନ୍ ଆସି ନା ଚୁଇଁ କୂଅରେ ପଡ଼ିକି ଭାସୁଛି ବୋଲି କହିଲେ, କୂଅରୁ ତା ଦେହଟା ଆମେ ପାଇଲୁ ବୋଲି ଆମେ ସାଙ୍ଗେ ସାଙ୍ଗେ ଥାନାରେ ଯୋଗାଯୋଗ କରିକି ଥାନା ଅଧିକାରୀଙ୍କୁ ଜଣାଇଲୁ। ଘର ଲୋକ କହୁଛନ୍ତି ସନ୍ଦେହଜନକ କରୁଛନ୍ତି, କିନ୍ତୁ ଥାନାର ପୋଷ୍ଟମର୍ଟମ ପିଏମ୍ ରିପୋର୍ଟ ପରେ କ'ଣ ସନ୍ଦେହ କରୁଛନ୍ତି ଘର ଲୋକ? ଘର ଲୋକ କହୁଛନ୍ତି ଯେ କିଏ ତାକୁ ଇଏ କରିଦେଇଛି ବୋଲି, ସେମାନେ ସେ ସନ୍ଦେହ କରୁଛନ୍ତି, ମାରିକି ପକେଇ ଦେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି। କିନ୍ତୁ ଏଇଟା ତ ଆମେ କହିପାରିବେନି, କିନ୍ତୁ ପିଏମ୍ ରିପୋର୍ଟ ଆସିଲା ପରେ ସତ୍ୟତାଟା କ'ଣ ଜଣାପଡ଼ିଯିବ। କ'ଣ ହେଲା ଯେ ଅଷ୍ଟପ୍ରହରୀରେ ବୁଲୁଥିଲେ, 4 ଦିନ ହେଇଗଲା, ଆଜି 3 ଦିନ ହେଇଗଲାନି ଅଷ୍ଟପ୍ରହରୀରେ ବୁଲୁଥିଲୁ, ଅଷ୍ଟପ୍ରହରୀରୁ ସେଇ 3 ଦିନରୁ ସେ କାଲି ସେଦିନ 7ଟାରୁ ସେ ଗ୍ୟାପ୍ ହେଇଯାଇଛି। ଆମେ 3 ଦିନ ହେଲା ଖୋଜି ଖୋଜିକରି ନ ପାଇଲୁ, କାଲି ଏଫ୍ଆଇଆର୍ ଦେଲୁ। ଏଫ୍ଆଇଆର୍ ଦେଲା ପରେ କାଲି ଆଜ୍ଞା ଏଫ୍ଆଇଆର୍ ଦେଇକି ଆଜି ଦେଖିଲାକୁ କୂଅ ପଡ଼ୁଛି। ଆଉ କିଏ ପ୍ରଥମେ ଦେଖିଲା କି ସେ ତାକୁ ସେ କୂଅ ଘର ବାଲି? ଆପଣ କ'ଣ ଭାବୁଛନ୍ତି କ'ଣଟା? ଆଜ୍ଞା, ଏଇଟା ନେଇକି ତାକୁ ମାରିକି ପକେଇ ଦିଆହେଇଛି ଆଉ। କାହା ଉପରେ ସନ୍ଦେହ ଅଛି ଆପଣଙ୍କର? ସନ୍ଦେହ ତ ଅଛି, ନାଗିଥିଲେ ଝଗଡ଼ା ନାଗିଥିଲେ ଆଉ ଜଣେ ଅଛି ସେ ସୁମିର। ନଗର ତ ଅଷ୍ଟପ୍ରହରୀ ଆମର ହେଉଥିଲା, ନଗର ହେଉଛି, ନଗର ଛଙ୍ଗା ସାର ନାଚକେତେ ହେଉଛି। ଆଗରୁ ଆମର ସତର୍କତା ଥିଲା ଇଲେକ୍ସନ ଆଇଲେ, ଆଉ ଇଏ ଭାଙ୍ଗିଲା, ଦଧିହାଣ୍ଡ ଭାଙ୍ଗିଲା, ବିଭିନ୍ନ ସବୁ ଛୁଆ ପିଲା ସବୁ ଆସିଲେ ଘରକୁ, ଆମେ ଖୋଜୁ ଖୋଜୁ ଆମକୁ ତାଙ୍କୁ ପାଇନୁ, ନ ପାଇବା ସହିତ ଆମେ ପୋଲିସ ଆସିଲାନି। କ'ଣ ଭାବୁଛନ୍ତି ମାନେ ପଡ଼ିଯାଇଛି ନା ତାକୁ ମରଡ଼ କରିକି ପକା ହେଇଛି? କିଏ ତମେ ଘର ଘରକି ଖୋଜୁଛି ପାଇନି କିଛି। ଦାନଗତି କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।